ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଖରାଦିନ ବହୁତ ବଢ଼ିଗଲାଣି। ଖରାଦିନରେ ଥଣ୍ଡା ଥଣ୍ଡା ଲସି ପିଇବାକୁ ସମସ୍ତଙ୍କୁ ଭଲ ଲାଗେ ନା। ଯେତେ ଖରା ହେଇଥାଉ ନା କାହିଁକି, ଆସିଥାନ୍ତୁ ନା କାହିଁକି, ଯେବେ ଏଇ ଥଣ୍ଡା ଥଣ୍ଡା ଗୋଟେ ଲସି ଗ୍ଲାସ୍ ପିଇଦେବେ ନା, ପିଇ ଦେଇଛନ୍ତି ତ ପେଟ, ମନ, ଆତ୍ମା ପୁରା ଶାନ୍ତି ହେଇଯିବ। ଚାଲନ୍ତୁ ଆଜି ଲସିର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ କଡ଼େଇରେ ଚିନି ଦେଇଦେଲି 2 ଟେବୁଲ୍ ସ୍ପୁନ୍ କ୍ୟାରାମେଲାଇଜ୍ କରିବା ପାଇଁ। ଦେଖନ୍ତୁ, ଏଇଭଳି ଆପଣ କ୍ୟାରାମେଲାଇଜ୍ କରିନେବେ। ଦେଖନ୍ତୁ, ଅଧିକ ବ୍ରାଉନ୍ କରିବେନି। ଏବେ କ୍ଷୀର ଦେଇଦେବେ, କାରଣ ଅଧିକ ବ୍ରାଉନ୍ କଲେ ସେ ପିତା ଲାଗିବ। ତ ଜଷ୍ଟ ଟିକେ ରେଡ୍ ହେଇ ଆସିଲେ ଆପଣ କ୍ଷୀରକୁ ଦେଇଦେବେ। ଏମିତି ମିକ୍ସ କରିବେ, ଯେମିତି ଭଲ କିଣି ମିକ୍ସ ହେଇଯିବ। ରେଷ୍ଟ ତ କ୍ଷୀର ଏବେ ଦେଇଦେବେ ସେଥିରେ କଡ଼େଇରେ। ଏବେ ଦେଖନ୍ତୁ, ଏମିତି କ୍ଷୀର ଫୁଟି ଆସିଲେ ଆପଣ ତାକୁ ସିମ୍ରେ ଦେଇଦେବେ। ଯେଉଁ ସର ଥିବ ତାକୁ ସାଇଡ଼୍ରେ ସାଇଡ଼୍ରେ ଏମିତି ବାହାର କରିଦେବେ। ଯେତେ ଲେୟାର ହଉଥିବ ଏମିତି ବାହାର କରିଦେଉଥିବେ ସାଇଡ଼୍ରେ ସାଇଡ଼୍ରେ। ଧୀରେ ଧୀରେ ଆପଣ କ୍ଷୀର ମରି ଆସିଲେ, ଆମର ଯେତେବେଳେ ମରି ଆସିବ, ଦେଖନ୍ତୁ, ଆପଣ ଚିନି ଦେଇଦେବେ। ଚିନି 2 ଟେବଲ୍ ସ୍ପୁନ୍ ଅର୍ ଗୁଜୁରାତି ଟିକେ ପକାଇଦେବେ ଗୁଣ୍ଡ। ଦେଖନ୍ତୁ, ଆମର ରାବିଡ଼ି ଏବେ ପ୍ରସ୍ତୁତ ହେଇ ଆସିଲାଣି। ଆମେ ଘରେ ଏତେ ସୁନ୍ଦର ରାବିଡ଼ି ବନେଇ ପାରିବା, ଲଚ୍ଛାଦାର ରାବିଡ଼ି ବନିଯିବ ନା, ବହୁତ ବଢ଼ିଆ ରାବିଡ଼ି। ଦେଖନ୍ତୁ, ଆମର ରାବିଡ଼ି ଏବେ ବନିଗଲାଣି। ଆମେ ଦେଖନ୍ତୁ, ହେଇ ଆସିଲାଣି ରାବିଡ଼ି ପୁରା ଆମର। ଏବେ ଆମେ ଏକ ବାଉଲରେ ସେ ରାବିଡ଼ିକୁ ବାହାର କରି ନମା। ଏଇଭଳି ରାବିଡ଼ି ଦେଖୁ, କେତେ ଲଚ୍ଛାଦାର ରାବିଡ଼ି ବନିଗଲା। ଆକୁ ଆମେ ଫ୍ରିଜରେ ବି 10 ଦିନ ଖଣ୍ଡେ ଷ୍ଟୋର୍ କରିପାରିବା। ଦେଖନ୍ତୁ, ଏଇଠି ମୁଁ ଦହି ନେଇଛି। ଦହି ପାଣିଆ ହେଲେ ନା ତାକୁ ଷ୍ଟ୍ରେନ୍ କରିନେବେ। ଗାଢ଼ା ଦହି ଲସିରେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ପାଣି ବାହାରିଗଲା ଆମର। ଦହି ଯେଉଁକୁ ମିକ୍ସି ଜାରରେ ଦେଇଦେବା। ଦେଇକି ଆମେ ଏବେ ଚିନି 2 ଟେବଲ୍ ସ୍ପୁନ୍ ମୁଁ ଦେଇଦେବି ଆଉ ସେଥିରେ ଆଇସ୍ କ୍ୟୁବ୍ କିଛି ଦେଇଦେବା। ଦେଇକି ତାକୁ ମିକ୍ସିରେ ଏବେ ଦହିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ଆମ ଯେଉଁ ଫ୍ରିଜରେ ରାବିଡ଼ି ରଖିଥିଲି ନା, ସେ କିଛି ସମୟ ପରେ କେତେ ଲଚ୍ଛାଦାର ବନିଯାଇଛି ପୁରା ରାବିଡ଼ି, ବହୁତ ଟେଷ୍ଟି ରାବିଡ଼ି। ଦେଖନ୍ତୁ, ଆମେ ଏବେ ଗ୍ଲାସରେ ଦେଇଦେବା ଲସି ପାଇଁ ରାବିଡ଼ିକୁ। ଏଇଭଳି ଦେଇଦେବେ। ତାପରେ ଆମେ ଯେଉଁ ଲସି ବନେଇକି ରଖିଛନ୍ତି ନା, ସେ ଲସିକୁ ଏବେ ଦେଇଦେବା। ଦେଖନ୍ତୁ, ଆମେ ଲସି ଦେଇଦେବା। ବହୁତ ଟେଷ୍ଟି ଲାଗିବ। ଆପଣ ଯେବେ ଏଇଭଳି ଲସି ଘରେ ବନେଇକି ପିଇବେ ନା, ତ ବାହାର ମାର୍କେଟ ଲସି ପୁରା ଭୁଲିଯିବେ। ଆପଣ ଥରେ କରିକି ବନେଇକି ପିଇକି ଦେଖନ୍ତୁ। ପୁଣି ରାବିଡ଼ି ଗୋଟେ ଲେୟାର ଦେଇଦେବା। ଏବେ ନା ମୁଁ କୋକୋନଟ୍ କରିକି ରଖିଛି, ତ ଡ୍ରାଇ ଫ୍ରୁଟ୍ସ ବି କାଟିକି ରଖିଛି। ଡ୍ରାଇ ଫ୍ରୁଟ୍ସ ଦେଇଦେବା, କୋକୋନଟ୍ ଦେଇଦେବା। ନଡ଼ିଆ ରଖିଥିଲି କରିକି, ନଡ଼ିଆ ଏମିତି ଦେଇଦେବା। ତାପରେ ପୁଣି ଟିକେ ରାବିଡ଼ି ଦେଇଦେବା ତା ଉପରେ। ଜଷ୍ଟ ରାବିଡ଼ି ଦେଇକି ଏବେ ଆମେ ଆଉ ଟିକେ କୋକୋନଟ୍ ଦେଇଦେବା। ନଡ଼ିଆ ଯେଉଁ କରିକି ରଖିଥିଲେ, ନଡ଼ିଆ ଦେଇଦେବା। ତ ଲସି ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ଏ ଯେଉଁ ଖରାକୁ ଏ ଥଣ୍ଡା ଥଣ୍ଡା ଲସି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଲି। ଏଇଠି ମୁଁ ବୋନବିଟା କିଛି ଦେଇଦେବା। ଏଠି ଟୁଟି ଫୁଟି ଆଉ ଚେରି କିଛି, ଆପଣ ଚେରି ଦେବେ, ଟୁଟି ଫୁଟି ଦେଇଦେବେ ଆଉ ଡ୍ରାଏ ଫ୍ରୁଟ୍ସ କଟ୍ କରିକି ରଖିଥିବେ, ଡ୍ରାଏ ଫ୍ରୁଟ୍ସ ବି ତାପରେ ଗାର୍ନିସିଂ କରିଦେବେ। ଦେଖନ୍ତୁ, ଆମର ଡିଲିସିୟସ୍ ଲସି, ଟେଷ୍ଟି ଲସି ବନିଗଲା। ଆପଣ ଯଦି ଏଇଭଳି ଥଣ୍ଡା ଥଣ୍ଡା କ୍ରିମି ରାବିଡ଼ି ଲସି, ଦେଖନ୍ତୁ, ଆମର ବନିଗଲା। ଦେଖନ୍ତୁ, ବନିଗଲା ଆମର କ୍ରିମି ଟେଷ୍ଟି ରାବିଡ଼ି ଲସି। ତ ଆପଣ ଏଇଭଳି ଲସି ଘରେ ବନେଇକି ପିଇପାରିବେ। ଏଇ ଯେଉଁ ଗରମ ହେଉଛି, ଗରମରେ ଏଇଭଳି ଲସି ବନେଇକି ପିଅନ୍ତୁ ଘରେ। ଆପଣ ଯଦି ସତରେ, ଆପଣ ଯଦି ଏଇଭଳି କ୍ରିମି ରାବିଡ଼ି ଲସି ପିଇବେ ନା, ତ ଆପଣ ମାର୍କେଟ ଲସିକୁ ବି ପୁରା ଭୁଲିଯିବେ। ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଏଇଭଳି ଲସି ବନେଇକି ପିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।